ବ୍ୟାଟେରୀ ଗାଡ଼ିରେ ଭାଇ ହେଲମେଟ୍ ପିନ୍ଧିବନି ସେ ପଡ଼ିଲା ଛେଳ ଲୋକ ହେଲା ସାର୍ ଇନ୍ ଦ ଲ ୱିକ୍ କନ୍ଫ୍ୟୁଜ୍ ଦାଟ ଯେ ଆପଣ ଇଲେକ୍ଟ୍ରିକ୍ ଗାଡ଼ି ସେ ସାଇକେଲ ତଦାର ଆପଣ ରଖିପାରିବେ ସାର୍ ଆପଣ କେମିତି ରଖିଦେଉଛନ୍ତି ସାର୍ ହେଲମେଟ୍ ସାର୍ ଆମେ କେମିତି ଲଗେଇବୁ ଯଦି ଆମ ଇଲେକ୍ଟ୍ରିକ୍ ଗାଡ଼ିରେ ନମ୍ବରଟା ହେବ ହେଲମେଟ୍ ଲଗେଇବୁ ଆମେ ହେଲମେଟ୍ ପିନ୍ଧିବ କ'ଣ ସେ ଆପଣ ଯେଉଁ ହିସାବରେ କହୁଛନ୍ତି ହେଲମେଟ୍ ନାହିଁ ଇଲେକ୍ଟ୍ରିକ୍ ଗାଡ଼ିରେ ନମ୍ବର ହେଉନି ହେଲମେଟ୍ ଲଗେଇବି କେଉଁଠୁ ଆମର ନମ୍ବର କଥା ମୋତେ କ'ଣ କହୁଛି କହୁନାହାନ୍ତି ନମ୍ବର ରଖିନି ନମ୍ବର କହୁଛନ୍ତି ଇଲେକ୍ଟ୍ରିକ୍ ସାର୍ ଇଲେକ୍ଟ୍ରିକ୍ ଗାଡ଼ିର ସ୍ପିଡ୍ ହେଉଛି ମିନିମମ୍ ଇଲେକ୍ଟ୍ରିକ୍ ଗାଡ଼ିର ସ୍ପିଡ୍ ହେଉଛି ମିନିମମ୍ 30-40 ଏଇଟା କାହାର ଜିମେଦାରୀ ତମର ନିଜର ସୁରକ୍ଷିତ ନା ଆମର ସାର୍ ଇଲେକ୍ଟ୍ରିକ୍ ଗାଡ଼ିର ସେଇଟା ଆମର ସୁରକ୍ଷିତ ନା ଆପଣଙ୍କ ସୁରକ୍ଷିତ ସାର୍ ଆମ ସୁରକ୍ଷିତ ଆମେ ଯିବା ଇଲେକ୍ଟ୍ରିକ୍ ଆପଣଙ୍କ ସୁରକ୍ଷିତ ତେଣୁ ପୁଲିସ୍ ଯେକୌଣସି ଗାଡ଼ିରୁ ଅଟକି ପାରିବ ସାର୍ ନାଇଁ ମୁଁ ସବୁଆଡ଼େ ବୁଲୁଛି ବଟ୍ ସବୁଆଡ଼େ ନାଇଁ ସବୁଆଡ଼େ ବୁଲୁଛନ୍ତି ତାମାନେ ବିନା ହେଲମେଟ୍ରେ ବୁଲୁଛନ୍ତି ମାନେ ମୋ ଟାଇମ୍ଟା ୱେଷ୍ଟ ହେଲା ନା ମୁଁ ଯାଉଥିଲି ମୋ ଘରୁ ମୋ ଟାଇମ୍ ୱେଷ୍ଟ ହେଲା ସେଇଟା ସିନା ଚେକିଂ ତମ ଦିଏ ହେଲମେଟ୍ କ'ଣ ନାହିଁ ଆକ୍ସିଡେଣ୍ଟ ହେଲେ କ'ଣ ଇଏ କରିବ ଚାଲା ଏ ରଖ ଏଇ ଆଡ଼ୁ ଏଠିକି ରଖ ଏଠି ରଖ ଏଠି ରଖ ପାଣି ଦେବ କିଏ ଭାଇ ଭାଇ ଏଠି ରଖ ବ୍ୟାଟେରୀ ଗାଡ଼ିରେ ଭାଇ ହେଲମେଟ୍ ପିନ୍ଧିବନି ଏଇଠି ଏଇଠି ସେ ପଡ଼ିଲା ଛେଳ ଲୋକ ହେଲା